ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା। ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ Structural Approach to Translation by Shri Baikunthanath ଆଚାର୍ଯ୍ୟ ବହିଟିର ଏକ୍ସରସାଇଜ 5 କରିବା। ଏକ୍ସରସାଇଜ 5ରେ ଥିବା ସମସ୍ତ ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଅନୁବାଦ କରିବା। ଅନୁବାଦ କରିବା ପୂର୍ବରୁ ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି, ସେଠାରେ କ୍ଲିକ୍ କରି ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଚାଲନ୍ତୁ, ଦିଆଯାଇଥିବା ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଟ୍ରାନ୍ସଲେଟ କରିବା। ପ୍ରଥମ ବାକ୍ୟ ଦିଆଯାଇଛି, ସେମାନେ ବାଳକ। ସେମାନେ ଇଂଲିଶ ଦେ। ଦେ ପାଖରେ ହେଲ୍ପିଂ ଭର୍ବ ବସିବ ଆର୍। ବାଳକ, ବାଳକକୁ ବୟ କୁହାଯାଏ, ତାର ପ୍ଲୁରାଲ ନମ୍ବର ହଉଛି ବଏଜ। ସେମାନେ ବାଳକ, They are boys. ସେମାନେ ମୋର ପୁଅ। ସେମାନେ ଇଂଲିଶ ଦେ। ଦେ ପାଖରେ ହେଲ୍ପିଂ ଭର୍ବ ବସିବ ଆର୍। ମୋର ଇଂଲିଶ ମାଇ, ପୁଅକୁ ସନ୍ କୁହାଯାଏ, ତାର ପ୍ଲୁରାଲ ନମ୍ବର ହଉଛି ସନ୍ସ। ସେମାନେ ମୋର ପୁଅ, They are my sons. ଏସବୁ ହରିର ବହି ନୁହେଁ। ନୁହେଁ ଅର୍ଥରେ ହେଲ୍ପିଂ ଭର୍ବ ପରେ not ବସେ। ଏସବୁ ଇଂଲିଶ these. These ପାଖରେ ହେଲ୍ପିଂ ଭର୍ବ ବସିବ ଆର୍। ହରି, ହରି ଜଣଙ୍କର ନାଁ, ଗୋଟେ ବ୍ୟକ୍ତିର ନାଁ। ତେଣୁ ହରି ଯେତେବେଳେ ଲେଖିବା, ଏସ୍ ଅକ୍ଷରଟି କ୍ୟାପିଟାଲ ଲେଟର ଲେଖିବା ଏବଂ ର ଅର୍ଥରେ ହରି ଲେଖିକି ଆପୋଷ୍ଟ୍ରଫ ଏସ୍ ବସେଇବା। ବହି, ବହିକୁ ବୁକ୍ କୁହାଯାଏ, ତାର ପ୍ଲୁରାଲ ନମ୍ବର ହଉଛି ବୁକ୍ସ। ଏସବୁ ହରିର ବହି ନୁହେଁ। These are not Hari's books. Hari ମୋ ଭାଇ। Hari is my brother. ସେଗୁଡ଼ିକ ସବୁ ତା ପୋଷାକ। ତାର, ତାର ଇଂଲିଶ his ନହେଲେ ହର ବସେଇଲେ ବି ଚଳିବ। ସେଗୁଡ଼ିକ ସବୁ ତା ପୋଷାକ। Those are his clothes. ନଚେତ ହବ Those are her clothes. ସେମାନେ ମଣିଷ ନୁହନ୍ତି। They are not men. ନଚେତ ହବ They are not human. ସେମାନେ ଗଧ। They are donkeys. ତୁମ୍ଭେମାନେ ମୋର ଛାତ୍ର। You are my students. ମୁଁ ତୁମର ଶିକ୍ଷକ। I am your teacher. ଆମ୍ଭେମାନେ ମଣିଷ। We are men. ନଚେତ ହବ We are human. ସେମାନେ ସ୍ତ୍ରୀ ଲୋକ। They are women. ଏସବୁ ତୁମର ଖେଳନା। These are your toys. ସେଗୁଡ଼ିକ ଘର ନୁହେଁ। Those are not houses. ସେସବୁ ତମ୍ବୁ। Those are tents. ବର୍ତ୍ତମାନ ଆମର ଏକ୍ସରସାଇଜ 5ଟି କମ୍ପ୍ଲିଟ ହେଇଗଲା। ନେକ୍ସଟ ଭିଡ଼ିଓରେ ପଢିବା ଚାପ୍ଟର VI ର ଷ୍ଟ୍ରକ୍ଚର 17। ତ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ପ୍ରଥମ କରି ମୋ ଭିଡ଼ିଓଟିକୁ ଦେଖୁଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।